ନମସ୍କାର। ଋତୁ ବଦଳିଛି, ଚାଷୀ ପାଇଁ ଅମଳର ଋତୁ ତ ଶିକ୍ଷା ବେପାରୀମାନଙ୍କ ପାଇଁ ଆଉ ଏକ ଋତୁ। ମୌସୁମୀ ଆସିଛି ପାଣିପାଗରେ, ମୌସୁମୀ ଆସିଛି ଶିକ୍ଷା ଦୋକାନରେ। ଖବରକାଗଜର ବିଜ୍ଞାପନମାନ ଦେଖିଲେ 1, 2, 3, 4 ତା ପରବର୍ତ୍ତୀ ଅଧା ପୃଷ୍ଠା, ଚଉଠ ପୃଷ୍ଠା ଏବଂ ଶେଷ ପୃଷ୍ଠା ଯାଏଁ ଦେଖିବାକୁ ମିଳିବ ଋତୁ ବଦଳିଥିବାର ସୂଚନା, ଶିକ୍ଷା ବେପାରୀଙ୍କର ଋତୁ ବଦଳିଥିବାର ଖବର। ବିଜ୍ଞାପନ ପରେ ବିଜ୍ଞାପନ ପ୍ରତିଯୋଗିତା ଚାଲିଛି, ସତେ ଯେମିତି ଗ୍ରାହକଙ୍କୁ ଏମାନେ ଆକର୍ଷଣ କରୁଛନ୍ତି, ଆସ ଆମରି ପାଖକୁ, ଆସ ଆମରି ଦୋକାନକୁ ଆସ, ଲାଗିଛି ତୀବ୍ର ପ୍ରତିଯୋଗିତା। ବର୍ତ୍ତମାନ ସମୟରେ ଯୁକ୍ତ 2 ବିଜ୍ଞାନ ବା +2 ବିଜ୍ଞାନ ବା 12 କ୍ଲାସ୍ର ବିଜ୍ଞାନ ପରେ ଇଞ୍ଜିନିୟରିଂ ମେଡ଼ିକାଲ ପାଇଁ ମଝିରେ ରହିଯାଇଛି କୋଚିଂ ସେଣ୍ଟର, ଏବଂ 10ମ ଶ୍ରେଣୀ ପରେ 12 ଯାଏଁ ଶିକ୍ଷାର ଆଭିମୁଖ୍ୟ ରହିଛି ପିଲାଟି ସିଧାସଳଖ ଭାବରେ ଗୋଟିଏ ଇଞ୍ଜିନିୟରିଂ କିମ୍ବା ଗୋଟିଏ ମେଡ଼ିକାଲ କଲେଜର ଛାତ୍ର ନୁହଁ, ଗରାଖ ହୋଇପାରିବ ନା ନାହିଁ, ଏଭଳି ସ୍ତରରେ ପ୍ରତିଯୋଗିତା ଯାଇ ପହଞ୍ଚିଛି। ଯେତେବେଳେ ଯେଉଁମାନେ ଦାବି କରୁଛନ୍ତି ଯେ ସଂରକ୍ଷଣ ହଟାଯାଉ, ସେମାନେ ଚିନ୍ତା କରିବାର ଦରକାର, ଏହା ମଧ୍ୟ ଆଉ ଏକ ପ୍ରକାର ସଂରକ୍ଷଣ। 10ମ ଶ୍ରେଣୀ ପରେ ଆରମ୍ଭ ହୁଏ କୋଚିଂ ସେଣ୍ଟରର ଭେଳିକି, ପିଲାଟିଏ କମ୍ପିଟେଟିଭ ପାଇଁ କେବଳ ପ୍ରସ୍ତୁତି ହୁଏ ଆସନ୍ତା ଦିନ ପାଇଁ, ଏବଂ ତିଆରି ହୁଏ, ସଉଦା ହୁଏ ଭବିଷ୍ୟତର ଘରୋଇ ଇଞ୍ଜିନିୟରିଂ, ଘରୋଇ ମେଡ଼ିକାଲ କଲେଜ ପାଇଁ। ମେଡ଼ିକାଲ ଇଞ୍ଜିନିୟରିଂ କଲେଜରେ ସିଟ୍ ସଂଖ୍ୟା ଯେତିକି କି ସେତିକି, କିନ୍ତୁ କମ୍ପିଟେଟିଭ ପାଇଁ ପଇସା ଦେଇ ପ୍ରସ୍ତୁତି ନହେଲେ ଆଗକୁ ଯିବା କଷ୍ଟକର ହୋଇପଡ଼େ। ଏବଂ ଯୁକ୍ତ 2 ବିଜ୍ଞାନ ଘରୋଇ ବିଜ୍ଞାନ କଲେଜର ଏକମାତ୍ର ଆଭିମୁଖ୍ୟ ପିଲାକୁ ଶିକ୍ଷା ନୁହେଁ, ବରଂ କମ୍ପିଟେଟିଭ ପାଇଁ ପ୍ରସ୍ତୁତ କର ଏବଂ ଆସନ୍ତା ବର୍ଷ ବିଜ୍ଞାପନ ପାଇଁ କିଛି ମୁହଁ ତିଆରି କର, ଯେଉଁମାନଙ୍କୁ ସଜେଇ ଦିଆଯିବ, ଯେଉଁମାନଙ୍କର ଫଟୋ ଥୋଇ ଦିଆଯିବ, ଏବଂ ଗ୍ରାହକଙ୍କୁ ବା ବିଦ୍ୟାର୍ଥୀମାନଙ୍କୁ, ବିଦ୍ୟାର୍ଥୀଙ୍କ ଅଭିଭାବକଙ୍କୁ କିଭଳି ଅଧିକରୁ ଅଧିକ ପ୍ରଭାବିତ କରାଯାଇପାରିବ। ବର୍ତ୍ତମାନ ସମୟରେ ଯେଉଁମାନେ ସଂରକ୍ଷଣବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଏହା କ'ଣ ଆଉ ଏକ ସଂରକ୍ଷଣବାଦ ନୁହଁ କି? ଯାହା ପାଖରେ ପଇସା ଥିବ ସେ କୋଚିଂ ସେଣ୍ଟରକୁ ଯିବ, ଯାହା ପାଖରେ ପଇସା ଥିବ ସେ ଘରୋଇ ବିଜ୍ଞାନ କଲେଜକୁ ଯିବ ଏବଂ କୋଚିଂ ପାଇଁ ନିଜକୁ ପ୍ରସ୍ତୁତ କରିବ, ଏହାର ଶିକ୍ଷା ସହିତ କୌଣସି ସମ୍ପର୍କ ନାହିଁ। ସିଧାସଳଖ ଭାବରେ ନିଜକୁ, ସିଧାସଳଖ ଭାବେ ବିଦ୍ୟାର୍ଥୀଟିଏ ନିଜକୁ କମ୍ପିଟେଟିଭରେ ଆସନ୍ତା ଦିନ ପାଠ ପାଇଁ ପ୍ରସ୍ତୁତି କରିପାରିଲେ କଥା ସରିଲା। ଅଭିଭାବକମାନଙ୍କ ଭିତରେ ଲଢ଼େଇ ଚାଲିଛି, ଅଭିଭାବକମାନଙ୍କ ଭିତରେ ପିଲା ମୁଣ୍ଡରେ ଭିତରୁ ପିଲାଦିନୁ ଏକ ଚିନ୍ତାଧାରା ଭର୍ତ୍ତି କରିଦିଆଯାଇଛି ଯେ ଡଲାର ଦେଉଥିବା, ଡଲାର ଭଳି କୁକୁଡ଼ାର ଅଣ୍ଡା ଭଳି ଡଲାର ଜନ୍ମ କରୁଥିବା ଯନ୍ତ୍ରଟି ତିଆରି କରିବା। ଏ ଅବସ୍ଥା ଆରମ୍ଭ ହୋଇଛି LKG ବା ଶିଶୁ ଶ୍ରେଣୀରୁ। LKG ବା ଶିଶୁ ଶ୍ରେଣୀରୁ ଆମେ ଅଧିକା ପଇସା ଦେବୁ, ପିଲାକୁ ଅଧିକା ପାଠ ଦିଅ, ପାଠ ନୁହଁ, ପିଲାକୁ ଅଧିକା ରୋଜଗାରକ୍ଷମ, ଅଧିକା ଡଲାର ଉତ୍ପାଦନ କରିପାରୁଥିବା ଅବସ୍ଥା ବା ଡଲାର ଉତ୍ପାଦନ କରିପାରୁଥିବା ଚରିତ୍ରଟିଏ କରି ତିଆରି କର, ଯନ୍ତ୍ରଟିଏ କରି ତିଆରି କର। ଯନ୍ତ୍ରପଥ ସଭ୍ୟତା ଭିତରେ ବାପା ମା ଦୌଡ଼ୁଛନ୍ତି ଅଣନିଶ୍ୱାସ ହେଇ, ପିଲାଟି ଗୋଡ଼େଇ ଗୋଡ଼େଇ ତା ପଛରେ ଦୌଡ଼ୁଛି, ୟା ଭିତରେ ପିଲାଟି ହରେଇ ବସୁଛି ନିଜର କୈଶୋର, ନିଜର ଟିନେଜ୍କୁ ମଧ୍ୟ ହରେଇ ବସୁଛି। ଯେତେବେଳେ ସମାଜର ମୁଖ୍ୟ ସ୍ରୋତର ମୁଖ୍ୟ ଅଙ୍ଗରେ ଏକ ବ୍ୟବସ୍ଥା ହୋଇଯାଇଛି ଯେ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ହିଁ ଶେଷ କଥା ଛାତ୍ରଟିଏ ପାଇଁ, ସମାଜ ବିଜ୍ଞାନ, ରାଜନୀତି ବିଜ୍ଞାନ, ସାହିତ୍ୟ, ଇତିହାସ, ଭୂଗୋଳ ଯାହାର ସାମାଜିକ ଆବଶ୍ୟକତା ରହିଛି ତାହା ବର୍ତ୍ତମାନ ଗୌଣ ହେବାରେ ଲାଗିଛି। ଏବଂ ଏ ସମୟରେ ଆମ ବ୍ୟବସ୍ଥାପକମାନେ କହୁଛନ୍ତି ଭୁବନେଶ୍ୱର କୋଟା ସହରରେ ପରିଣତ ହେବ। କୋଟା ଏଭଳି ଏକ ସହର ଯେଉଁଠି କୋଚିଂ ସେଣ୍ଟର ଭର୍ତ୍ତି ହୋଇଛି, ଏବଂ କୋଟାର ବିଜ୍ଞାପନମାନ ମଧ୍ୟ ଆସି ଆମ ଓଡ଼ିଆ ଖବରକାଗଜମାନଙ୍କରେ ଦେଖିବାକୁ ମିଳୁଛି, ଏକଥା ମଧ୍ୟ ନଜର କରିବାକୁ ହେବ। ଏବଂ କୋଟାରେ କ'ଣ ଘଟେ? କୋଟାରେ ମାନସିକ ଅସନ୍ତୁଳନତା ହେତୁ ଯେଉଁ ଛାତ୍ରମାନେ ଆତ୍ମହତ୍ୟା କରନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ। 8x10 ରୁମ୍ରେ 2-2 ଖଟ, ପିଲାଟି ପିଲାଦିନୁ ତିଆରି ହୋଇଛି ଯେ ଅଣ୍ଡା ଦିଆ କୁକୁଡ଼ା ବା ଡଲାର ଜନ୍ମ କରୁଥିବା ଯନ୍ତ୍ରଟି ହେବା ପାଇଁ, ଏବଂ ତା ଭିତରେ ପିଲାଟି ପାଠ ପଢ଼ୁଛି ପିଲାଦିନୁ, ପରିବାର ସହିତ ସମ୍ପର୍କ ଅଛି, ଏମିତି ତ ଯୌଥ ପରିବାର ବ୍ୟବସ୍ଥା ନାହିଁ, କେବଳ ଇଣ୍ଟରନେଟ୍ ଆଉ ସ୍ମାର୍ଟଫୋନ୍, ତାରି ଭିତରେ ନିଜର ଟିନେଜ୍କୁ, ନିଜର କୈଶୋର ବୟସକୁ ହରେଇ ବସୁଛି ପିଲାଟିଏ। ଭବିଷ୍ୟତର ସ୍ୱପ୍ନ ତାର ତିଆରି ହୋଇଛି, ବାପା ମାଆମାନେ ଯେତେ ଇନ୍ଧନ ଦେବେ ସେହି ଅନୁସାରେ ସେ ତିଆରି ହେବ ଯନ୍ତ୍ରପତ ଭାବରେ। ସମସ୍ତ ସମାଜ ବିଜ୍ଞାନ ପାଇଁ ଏହା ଆଉ ଏକ ସମସ୍ୟା ହୋଇ ତିଆରି ହେଉଛି। ଏବେ ଆମେ ଏଭଳି ଏକ ସମସ୍ୟା ତିଆରି କରୁଛେ ଯେଉଁଠି ଥିଲାବାଲା ପାଇଁ ପାଠ, ଏବଂ ଏଭଳି ଏକ ସମାଜ ବ୍ୟବସ୍ଥା ତିଆରି କରୁଛେ ଯେଉଁଠି ସମାଜର ମୁଖ୍ୟ ସାମାଜିକ ବିଜ୍ଞାନ ବା ସମାଜ ଜନିତ ଶିକ୍ଷାଗୁଡ଼ିକ ଗୌଣ ହୋଇପଡ଼ୁଛି, ଏବଂ ଲଢ଼େଇ ଚାଲିଛି କିଏ ଅଧିକା ପଇସା ଦେବ ତା ପିଲା ଅଧିକା ପାଠ ପଢ଼ିବ ଏବଂ ଆଗକୁ ଯିବ। ଏଇ ନିକଟରେ କିଛି ଦିନ ତଳେ ବା 6 ମାସ ଖଣ୍ଡେ ତଳେ ତାମିଲନାଡ଼ୁରେ ଝିଅଟି ଆତ୍ମହତ୍ୟା କରିଥିଲା, ଏବଂ ଆତ୍ମହତ୍ୟା କରିବାର କାରଣ ହେଉଛି ତାଙ୍କ ଜିଲ୍ଲାରେ ଯୁକ୍ତ 2 ବିଜ୍ଞାନରେ ସେ ଦ୍ୱିତୀୟ ହୋଇଥିଲା, କିନ୍ତୁ ଦ୍ୱିତୀୟ ହେବା ସତ୍ତ୍ୱେ ସେ ଯେତେବେଳେ ଏଣ୍ଟ୍ରାନ୍ସ ପରୀକ୍ଷା ଦେଲା, ଯେତେବେଳେ କମନ୍ ଏଣ୍ଟ୍ରାନ୍ସ ପରୀକ୍ଷା ଦେଲା, ତାକୁ କୁହାଗଲା କିଛି ପଇସା ଦେଲେ ତୁ ମେଡ଼ିକାଲ କଲେଜରେ ସିଟ୍ ପାଇବୁ। ସେ ଝିଅର ଅଭିଯୋଗ ଥିଲା ଯେ ମୁଁ +2 ବିଜ୍ଞାନରେ ଯେଉଁ ପାଠ ପଢ଼ିଲି ସେହି ପାଠ ଏଣ୍ଟ୍ରାନ୍ସରେ ଆସିଲା ନାହିଁ। ଏଭଳି କିଛି ପାଠ ଅଛି ଯାହା କୋଚିଂ ସେଣ୍ଟରରେ ପଢ଼ାଯାଉଛି, ଏବଂ କୋଚିଂ ସେଣ୍ଟରରେ ପଢ଼ାଯାଉଥିବା ପାଠଗୁଡ଼ିକ କମ୍ପିଟେଟିଭ ପରୀକ୍ଷାରେ ଆସୁଛି, ଯାହାର +2 ବିଜ୍ଞାନ ବା 12 କ୍ଲାସ୍ ବିଜ୍ଞାନ ପାଠ ସହିତ କମ୍ ସମ୍ପର୍କ ରହିଛି। ତେବେ ଏଭଳି ଅବସ୍ଥା କିଏ ତିଆରି କରିଛି? କିଏ ଥିଲାବାଲାଙ୍କ ହାତରେ ଶିକ୍ଷାଟାକୁ ଠେଲି ଦେଇଛି? ଏବଂ ଏ ସମୟରେ ଚିନ୍ତା କରିବାର ଅଛି ସମାଜର ଗୋଟେ ବଡ଼ ବର୍ଗ, ଯେଉଁମାନେ ମଧ୍ୟବର୍ଗ, ନିମ୍ନ ମଧ୍ୟବର୍ଗ, ଚାଷୀ, କମାର, ବଢ଼େଇ, ଅଟୋ ଚାଳକ, ପରିବା ଦୋକାନୀ,
ଦୈନନ୍ଦିନ ବିକ୍ରେତା ଫୁଟପାଥ ବିକ୍ରେତା ସେମାନଙ୍କ ପିଲାମାନେ କେମିତି ପାଠ ପଢ଼ିବେ, ସେମାନଙ୍କ ପିଲାମାନେ କେଉଁ କୋଚିଂ ସେଣ୍ଟରକୁ ଯିବେ? ଯଦି ବର୍ଷକୁ ଲକ୍ଷେ ଦୁଇ ଲକ୍ଷ ଟଙ୍କା ଖର୍ଚ୍ଚ କରି କୋଚିଂ ପାଇଁ ନିଜକୁ ଜଣେ ପ୍ରସ୍ତୁତ ନ କରିପାରେ, ସେ କିଭଳି ଭାବରେ ବିଜ୍ଞାନ ଏବଂ ଇଞ୍ଜିନିୟରିଂରେ ନିଜର ସ୍ଥାନକୁ ଦଖଲ କରିପାରିବ? ହଁ, କୁହାଯାଇପାରେ ସେଭଳି କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ଏକଥା ମଧ୍ୟ ଦେଖିବାକୁ ହେବ, ଯେତିକି ପିଲା ସରକାରୀ ବା ଭଲ ମହାବିଦ୍ୟାଳୟରେ ମେଡ଼ିକାଲ ବା ଇଞ୍ଜିନିୟରିଂ ପାଉଛନ୍ତି ସେମାନଙ୍କ ଭିତରୁ କେତେ ପିଲା ବିନା କୋଚିଂ ସେଣ୍ଟର ମାର୍ଫତରେ ଆସିଛନ୍ତି? ନିଶ୍ଚିତ ଭାବରେ ଏକଥା ଜାଣିହେବ ଯେ କୋଚିଂ ସେଣ୍ଟର ମାର୍ଫତଦାର ନହେଲେ ଭଲ କଲେଜରେ ଆଡ଼ମିସନ ନେବା ମଧ୍ୟ ଏକ ସ୍ୱପ୍ନ ହୋଇଗଲାଣି। ଅତବେ ଆଉଥରେ ଚିନ୍ତା କରିବାକୁ ହେବ, ଏ ଦେଶରେ ଶିକ୍ଷା ଧୀରେ ଧୀରେ ଥିଲାବାଲା ଲୋକଙ୍କ ହାତକୁ ପଳେଇଯାଉନି ତ? ଚିଟ୍ ଫଣ୍ଡର ଘାସ ଶୁଖିନି, ଚିଟ୍ ଫଣ୍ଡର ଦାଗ ବି ଲିଭିନି। ଏ ସମୟରେ ଅଭିଯୋଗ ଆସୁଛି ଯେ ଏବେ ମଧ୍ୟ ବିଭିନ୍ନ ଛଦ୍ମବେଶରେ ବିଭିନ୍ନ ରୂପରେ କାୟାକଳ୍ପ ବଦଳେଇ କମ୍ପାନୀର ନାଁ ବଦଳେଇ ତରିକା ବଦଳେଇ ଚିଟ୍ ଫଣ୍ଡ ପରି କମ୍ପାନୀମାନେ ନିଜର ଅଭିଯାନକୁ ସକ୍ରିୟ ରଖିଛନ୍ତି। ସେ ସମୟରେ ଓଡ଼ିଶାରେ ସମବାୟ ଆଇନକୁ ଆଳ କରି ଚିଟ୍ ଫଣ୍ଡମାନେ ନିଜର ଅଭିଯାନ ଆରମ୍ଭ କଲେ ଏବଂ ବର୍ତ୍ତମାନ ଚିଟ୍ ଫଣ୍ଡକୁ ନେଇ ବହୁ ବିତର୍କ ଚାଲିଛି, ତଦନ୍ତ ପରେ ତଦନ୍ତ ଚାଲିଛି, କିଛି ଲୋକଙ୍କୁ କିଛି କିଛି ପଇସା ଫେରସ୍ତ ହେଲାଣି। ଚିଟ୍ ଫଣ୍ଡର ଘା, ଚିଟ୍ ଫଣ୍ଡର ଦାଗ ଏଯାବତ୍ ଲୋକଙ୍କ ଦେହରେ ରହିଛି ଏବଂ ଚିଟ୍ ଫଣ୍ଡରେ ଏଜେଣ୍ଟ ସାଜିଥିବା ବହୁ ବ୍ୟକ୍ତି ଆତ୍ମହତ୍ୟା କରିସାରିଛନ୍ତି। ବହୁ ବୃଦ୍ଧ ବୃଦ୍ଧାଙ୍କର ଜୀବନଯାକର ସଞ୍ଚୟ ମଧ୍ୟ ଚିଟ୍ ଫଣ୍ଡରେ ବର୍ବାଦ ହୋଇଯାଇଛି। ଏବଂ ଯେତେବେଳେ ଗୋଟେ ପକ୍ଷରେ ଯେତେବେଳେ ସରକାର ଶିଳ୍ପାୟନରେ ଜମି ଅଧିଗ୍ରହଣ କରୁଥିଲେ, ବହୁ ଜାଗାରେ ନିଜର ଜମିବାଡ଼ି ହରାଇ ସରକାରଙ୍କ ଠାରୁ କ୍ଷତିପୂରଣ ବାବଦରେ ପାଇଥିବା ଅର୍ଥକୁ ଲୋକ ଚିଟ୍ ଫଣ୍ଡ ଜମା କରି ସେସବୁ ସର୍ବସ୍ୱାନ୍ତ ହୋଇସାରିଛନ୍ତି। ଏବଂ ଚିଟ୍ ଫଣ୍ଡର ଗୋଟେ ତରିକା, ଚିଟ୍ ଫଣ୍ଡର ଗୋଟେ ଫର୍ମାଟ୍ ଓଡ଼ିଶାରେ ମଧ୍ୟ ତିଆରି ହୋଇସାରିଛି। ଏ ବେଳରେ ଓଡ଼ିଶାରେ ଆଉ ଏକ କୁକୁଆ ହୋଇ ପ୍ରବେଶ କରିଛି, ବିଟ୍ କଏନ୍ର କଥା। ବିଟ୍ କଏନ୍ ଏଭଳି ଏକ ଇନ୍ଭେଷ୍ଟମେଣ୍ଟ ଯାହା ପାଇଁ ଗୋଟିଏ ଇଣ୍ଟରନେଟ୍ର ପ୍ରୟୋଗ ରହିଛି, ଗୋଟିଏ ଇଣ୍ଟରନେଟ୍ର ଆବଶ୍ୟକତା ରହିଛି। ବିଟ୍ କଏନ୍ ବୋଲି ଟଙ୍କା ବା ଡଲାର ଭଳି ଏଭଳି କୌଣସି ଜିନିଷ ନାହିଁ, ଏହା ସିଧାସଳଖ ଭାବେ ଡିଜିଟାଲରେ ଟ୍ରାଞ୍ଜାକ୍ସନ୍ ହେଉଥିବା ଏକ କଏନ୍। ସିଧାସଳଖ ଭାବରେ ଡିଜିଟାଲ ବା କମ୍ପ୍ୟୁଟର ବା ସ୍ମାର୍ଟଫୋନ୍କୁ ମାଧ୍ୟମ କରି ବିଟ୍ କଏନ୍ର କିଣାବିକା କରାଯାଇପାରେ। ବିଟ୍ କଏନ୍ କୌଣସି ଦେଶର କୌଣସି ଜାତିର ବୈଧ କଏନ୍ ମଧ୍ୟ ନୁହେଁ। ଏବଂ ସାତୋଶି ନାକାମୋଟୋ ବୋଲି ଯେଉଁ ବ୍ୟକ୍ତିଙ୍କୁ ବିଟ୍ କଏନ୍ର ଫାଉଣ୍ଡର ବୋଲି କୁହାଯାଉଛି ସେଭଳି କୌଣସି ବ୍ୟକ୍ତି ନାହାନ୍ତି। ଏଠାରେ କ୍ରେତା ବିକ୍ରେତାଙ୍କ ଭିତରେ ସେଭଳି କୌଣସି ଭାବ ଦିଆନିଆ ସମ୍ପର୍କ ନାହିଁ, କ୍ରେତା କିଏ ଜଣା ନାହିଁ, ବିକ୍ରେତା କିଏ ତାହା ମଧ୍ୟ ସହଜରେ ଜଣା ନାହିଁ। ଏବଂ ବିଟ୍ କଏନ୍କୁ ସାରା ପୃଥିବୀରେ ବେଆଇନ ଘୋଷଣା କରାଯାଇଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଏହାକୁ ବେଆଇନ ଘୋଷଣା କରିଛି। ତା ସତ୍ତ୍ୱେ ଆମର ବିମୁଦ୍ରୀକରଣର ଏଜେନ୍ସି ଏଭଳି ଭାବରେ ତିଆରି ହୋଇଛି ଯେଉଁମାନଙ୍କ ମାଧ୍ୟମରେ ଲୋକ ସିଧାସଳଖ ଭାବରେ ନିଜର କଷ୍ଟ ଅର୍ଜିତ ଧନକୁ ରାତାରାତି କୋଟିପତି ହେବା ଆଶାରେ ବିଟ୍ କଏନ୍ରେ ଇନଭେଷ୍ଟ କରୁଛନ୍ତି। ଏବଂ କୁହାଯାଉଛି ବିଟ୍ କଏନ୍ରେ ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ରାତିକି ହାତିଆ ଆସିବ, କାହାର କାହାର ପଇସା ଆସିଛି। ଏବଂ ସବୁଠାରୁ ବିଟ୍ କଏନ୍ର ମଡ଼େଲ ଇନଭେଷ୍ଟର ଯେଉଁ ଅମିତାଭ ବଚ୍ଚନ ଥିଲେ, ବର୍ତ୍ତମାନ ସେ ଅମିତାଭ ବଚ୍ଚନ 650 କୋଟି ଟଙ୍କା ବିଟ୍ କଏନ୍ରେ ହରାଇ ସାରିଛନ୍ତି। ବିଟ୍ କଏନ୍କୁ ବେଆଇନ ଘୋଷଣା କରାଯିବାର କାରଣ ହେଉଛି ବିଟ୍ କଏନ୍ର ମୁଖ୍ୟ ଇନଭେଷ୍ଟମେଣ୍ଟ, ଯାହା ସେ ବ୍ୟବସାୟର ମୁଖ୍ୟ ସ୍ରୋତ, ସେ ବ୍ୟବସାୟର ମୁଖ୍ୟ ଆଧାର ହେଉଛି କଳା ଦୁନିଆ, ଡ୍ରଗ୍ସର ଦୁନିଆ, ଆତଙ୍କବାଦର ଦୁନିଆ, ସେଥିରେ ଇନଭେଷ୍ଟମେଣ୍ଟ ହେଉଛି। ଏବଂ ଦେଶର ବିଭିନ୍ନ ଲୋକ ଏଥିରେ ପଇସା ଇନଭେଷ୍ଟ କରିଛନ୍ତି, ଯେଉଁମାନଙ୍କ ପାଖରେ ଫୋପାଡ଼ିବା ପାଇଁ ଅଜସ୍ର ପଇସା ଅଛି, ଅମିତାଭ ବଚ୍ଚନଙ୍କ ପରି ଯେଉଁମାନଙ୍କ ପାଖରେ ଫୋପାଡ଼ିବା ପାଇଁ ଅଜସ୍ର ପଇସା ଅଛି, ସେମାନେ ଏଥିରେ ଅର୍ଥ ଇନଭେଷ୍ଟ କରିଛନ୍ତି। ଆମେ ଏଠି ଏ ବିଷୟରେ ଆଲୋଚନା କରିବାର କାରଣ ହେଉଛି, ଏଇ ନିକଟରେ କିଛି ଦିନ ତଳେ ଭୁବନେଶ୍ୱରରେ ବିଟ୍ କଏନ୍ରେ କିଭଳି ଇନଭେଷ୍ଟ କରାଯିବ ତାକୁ ପ୍ରମୋଟ୍ କରୁଥିବା ବା ତା'ର ମାର୍କେଟିଂ କରୁଥିବା ବେଳେ କିଛି ଯୁବକ ଧରା ପଡ଼ିଥିଲେ, ଯେଉଁମାନେ ସାଧାରଣ ଓଡ଼ିଆ, ସାଧାରଣ ଗରିବ, ଶାଗଖିଆ ପେଜଖିଆ ମଣିଷ, ଇନଭେଷ୍ଟମେଣ୍ଟ କ'ଣ ବୁଝନ୍ତି ନାହିଁ, କମ୍ପ୍ୟୁଟର କ'ଣ ବୁଝନ୍ତି ନାହିଁ, କେବଳ ଧରି ନେଇଛନ୍ତି ରାତିକେ ହାତିଆ ଆଦାୟ କରିବାର ଅଛି, ଏବଂ ତାଙ୍କୁ ମାର୍କେଟିଂ ତରିକାରେ ବିଜନେସ୍ ଶୈଳୀରେ ବୁଝାଇବା ପାଇଁ ମଧ୍ୟ କିଛି ଲୋକ ଆଗେଇ ଆସିଛନ୍ତି। ଏଇ କିଛି ଦିନ ତଳେ ନୟାଗଡ଼ର ଜଣେ ଯୁବକ ଭୁବନେଶ୍ୱରରେ କାମଦାମ କରୁଥିଲେ, ରୋଜଗାର କରୁଥିଲେ, ଶାଗ ଖାଇ ପେଜ ଖାଇ ଶାନ୍ତିରେ ଜୀବନଯାପନ କରୁଥିଲେ, ତାଙ୍କର ମୃତ ଶରୀର ମିଳିଲା, ଆତ୍ମହତ୍ୟା କରିଥିବାର ଖବର ମିଳିଲା। ଏବଂ ଅନୁସନ୍ଧାନରୁ ଜଣାଗଲା ସେ ବିଭିନ୍ନ ଜାଗାରୁ ହାତ ଉଦ୍ଧାର କରି କରଜ କରି ଏଇଭଳି ସଂସ୍ଥାରେ ନିଜର ଅର୍ଥ ବିନିଯୋଗ କରିଛନ୍ତି, ଯାହାକୁ ସେ ନିଜେ ବୁଝନ୍ତି ନାହିଁ କିମ୍ବା ଜାଣନ୍ତି ନାହିଁ। ଜଣେ ସାଧାରଣ ମଣିଷଟିକୁ କିଭଳି ଭାବେ ବାଷ୍ଟ କରି ତା ପଇସାକୁ ନେଇ ନିଆଯାଉଛି ଏବଂ ବିଟ୍ କଏନ୍ ନାଁରେ କିଛି ଏଜେଣ୍ଟ ଓଡ଼ିଶାରେ ମଧ୍ୟ ବୁଲୁଛନ୍ତି, ଇଏ ହେଉଛି ତା'ର ପ୍ରମାଣ। ଏ ପଇସା ସତରେ ବିଟ୍ କଏନ୍ କମ୍ପାନୀ ପାଖକୁ ଯାଇଛି କି ନ ଯାଇଛି ତା ଭିନ୍ନ କଥା, କିନ୍ତୁ ଏକ ଅନ୍ଧାରୀ ଦୁନିଆ ରାତିକେ ହାତିଆ ଆଣିବାର ସ୍ୱପ୍ନ ଦେଖେଇ ସେ ଚିଟ୍ ଫଣ୍ଡ ଢାଞ୍ଚାରେ ପୁଣି କିଛି ଲୋକ ଓଡ଼ିଶା ମାଟିରେ ମାତିଛନ୍ତି। ଏଇ ନିକଟରେ ଆତ୍ମହତ୍ୟା କରିଥିବା ଯୁବକଙ୍କ କଥା ଚିନ୍ତା କଲେ ସେ ଚିତ୍ର ମଧ୍ୟ ଦେଖିବାକୁ ମିଳେ। ଆମ ଦେଶରେ, ଆମ ରାଜ୍ୟରେ ସେଭଳି କିଛି କଡ଼ା ଆଇନ କାନୁନ ନାହିଁ। ଏଇ ମନେ ଥାଇପାରେ ସାହାରା କମ୍ପାନୀକୁ ଓଡ଼ିଶାରେ ବ୍ୟବସାୟ କରିବାର ଅଧିକାର ଦିଆଯାଏ ନାହିଁ, ବା ରାଜ୍ୟ ସରକାରଙ୍କର ବିନା ଅନୁମତିରେ କୌଣସି କୋଅପରେଟିଭ୍ ସଂସ୍ଥା ରାଜ୍ୟରେ ବ୍ୟବସାୟ କରିପାରିବ ନାହିଁ, କିନ୍ତୁ ସାହାରା କମ୍ପାନୀ
ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ବୁକ୍ କରିଥିଲା, ସାହାରାର ମୁଖ୍ୟ ଆସି ଏଠି ପହଞ୍ଚିଥିଲେ, ଶେଷ ସମୟରେ ଅନ୍ତିମ ସମୟରେ ସେ କାର୍ଯ୍ୟକ୍ରମକୁ ବାତିଲ କରାଗଲା। ଅତଏବ ଦେଶରେ କ'ଣ ଘଟୁଛି, ରାଜ୍ୟରେ କ'ଣ ଘଟୁଛି, ଆଇନ କାନୁନ କ'ଣ, ସେ କଥାକୁ ନଜର ଦେବାକୁ ମଧ୍ୟ ପ୍ରଶାସନ ପାଖରେ ନିଘା ନାହିଁ। ତେବେ ଗାଁ ଗଣ୍ଡାରେ କିଏ ବୁଲି ବିଟକଏନ୍ କଥା କହିଲା, କେଉଁ ବାଟରେ ମାର୍କେଟିଂ କଲା, ଲୋକଙ୍କଠୁ ପଇସା ଆଦାୟ କଲା, ସେ କଥା ନଜର କରିବ କିଏ? ଏଥକୁ ଲୋକ ସଚେତନ ରହିବା ନିହାତି ଦରକାର ଏବଂ ସରକାର ବା ସ୍ଥାନୀୟ ପୁଲିସ ଏ ବିଷୟରେ ନିଶ୍ଚିତ ଭାବରେ ସଜାଗ ଦୃଷ୍ଟି ଦେବା ଦରକାର। ବିଟକଏନ୍ ଏଭଳି ଏକ ବ୍ୟବସାୟ ଯାହା ସାଧାରଣ ଲୋକଙ୍କର ଅର୍ଜିତ ଧନକୁ ଏକ କଳା ବ୍ୟବସାୟରେ ନିବେଶ କରାଉଛି ଏବଂ କିଛି ଲୋକଙ୍କୁ ଭକୁଆ ବନେଇ ଭୁଆଁ ବୁଲେଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି। ଏ ବିଷୟରେ ସଚେତନ ନ ରହିଲେ ଆଗକୁ ଅବସ୍ଥା ଆହୁରି ସାଂଘାତିକ ହେବ। ଚିନ୍ତା କରିବାର ଦାୟିତ୍ୱ ଆପଣମାନଙ୍କର। ରହିଲୁ, ନମସ୍କାର। ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଆଗକୁ ସମସ୍ତ ସୂଚନା